जुआर तू शला से बनिया ना भाई आज्ञा कुआड़े आछुबे शला बस बुढ़ा डाउक कुआड़े आछुबे मो घर को शला भाई नबा को आसी कौन नब्बे शला को जोतार सेकी दे जिबि चिंतला कौन नब्बे शला भाई आशीर्वाद आशीर्वाद आज्ञा आशीर्वाद को डबल खुशी कौन खुशी प्रथम खुशी मोर बाहाघर सरी जाइछि भाई द्वितीय खुशी मोर नर्सिंग होम रे चाकरी हो जाइछि चाकरी छाड़ तोर बाहाघर ही ହେଇଛି सत कहू ସତ कहा को बाहा हेलु बे ଭାଇ ମୋ ବଡ ଭାଇ ଶାଳୀକୁ ना तो बड़ भाई साड़ी बाहा ବଡ ଭାଇ ଶାଳୀକୁ जगन्नाथ तू भाई ଜଗନ୍ନାଥ ଭାଇ तू तो बोफार पकाई ତମର ଆଣ ପକେଇ କହୁଛି तो बड़ भाई साड़ी ବଡ बाहा ଭାଇ ଶାଳୀକି ବାହା ए शला बंची गला मनीष भी मु जा भाविथिली एटा सेया नुह बे मु भाविथिली मो माइकेलटा को नै जिवो ଏ ଭାଇ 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 କଣ ଗୋଟେ ଗୁଣୁ ଗୁଣୁ ହଉଛ ନା କଣ ସେପଟେ ମୁହଁ ବୁଲେଇକି बे ना बे सत कथा कहयको गले ଆଜ୍ଞା तो प्रति मोर गोटे धारणा खराब हो କଣ ହେଲା ଭାଇ ମୋ ପ୍ରତି ତମର ପୁଣି ଖରାପ କଣ ଇଏ କି କଥା ମୁଁ ବୁଝିପାରୁନି କଣ ପାଇଁ तू बारंबार आसिक जमी मो घर गलिलु ଭାଇ मत लगिला मो माइकेलटा को उठे नबु ना मु इमित काई भाबिली କାଇଁ ଭାବିଲେ मु बुढ़ा को मो स्त्री युवतीटा ଛଡା आ तू पिनी पिनी टोकाटा ହେଇଥିଲା ମୁଁ କହିଲି କାଳେ ତାଙ୍କ ମନ ମିଶି ଗଲା ଭାଇ କି କଥା ଇଏ କହୁଛ ସିଏ ମୋର ଗୋଟେ ଧରମ ଭଉଣୀ ତମେ କାହାକୁ କି ଭଳିଆ କଥା କହୁଛ ଜାଣିପାରୁନ ନା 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 ତୁ ସେମିତି ନୁହଁ ଆଚ୍ଛା, ମୋର ଗୋଟେ ଭୁଲ ନା। ହେଇଗଲା ସେ ସବୁ ଜିନିଷ ଭାଇ ହଁ। ଟିକେ ମୋ ଭଉଣୀକି ଡାକିଲା ମୁଁ ଶୁଭ ଖବରଟା ଦେଇଯାଏ ମୋ ସ୍ତ୍ରୀ କଥା କହୁছিল ହଁ। ସେ କଣ ଘରେ ଅଛି କି ହାତରେ ଆଉ ଇଏ ଅସମୟରେ କୁଆଡେ ଯାଇଛି ତା ବାପ ହେଲି କି କାହିଁକି ବେତାଳେ ସମୟରେ ଗଲା ଆଗକୁ କାଳୀ ପୂଜା ହଉଛି କାଳିଆ କଲୁ ଏଇ ସମୟ ପା ଯାଆନ୍ତି ଏଇ ସମୟରେ ଯାଆନ୍ତି ମାନେ ବର୍ତ୍ତମାନ ସେ ମାନେ ଗର୍ଭିଣୀ ଇଏ ଭାଇ, କଣ ଖୁସି ଖବର ଶୁଣେଇଲ ମାନେ ତମ ବାପା ହେଇଗଲ ମୁଁ ମାମୁଁ ହେଇଗଲି ଆଉ କିନ୍ତୁ ବହୁତ ପରିଶ୍ରମ କରିବ ସେ ଜିନିଷ ସେଇଆ ଆଉ ଇଞ୍ଜେକ୍ସନ ଫିଞ୍ଜେକ୍ସନ ନେଲା ଆଉ ଭାଇ, ଆଉ ତମ ଯାହା ହଉ ବଂଶ ରକ୍ଷା କରିଦେଇଛି ପୁଅ ହଉ ଝିଅ ହଉ ଗୋଟେ ହେଇଗଲେ ଗଲା ଲାଗେ ଇଏ ଭାଇ ଛାଡ ତମ ସକ୍ସେସ ତ ତମେ ପାଇଗଲ ମୁଁ ଗୋଟେ ଅସୁବିଧାରେ ଭାଇ ପଡିଯାଇଛି କଣ ଅସୁବିଧା ବାହାଘର ପରେ ବାହାଘର ଭୋଜି ପାଇଁ ଏମିତି ଟେନସନରେ ଗୋଟେ ଅଛି ଯେ ଏ ଏରିଆ ଟଙ୍କା ଖାଲି କହୁଛନ୍ତି ଆମେ ଚିଙ୍ଗୁଡି ଖାଇବୁ ଆଉ ଚିଙ୍ଗୁଡି ଯାହା ରେଟ୍ ହେଲାଣି ଟଙ୍କା 30-40 ହଜାର ଭଳିଆ ସର୍ଟ ପଡୁଛି ବାହାଘର ଭୋଜି ପାଇଁ ଯଦି ସେତିକି ମତେ ସାହାଯ୍ୟ କରିଦିଅ ତ ଭାଇ ମୁଁ ତମକୁ ଗ୍ୟାରେଣ୍ଟି ଦଉଛି ନଭେମ୍ବର ଲାଷ୍ଟ କି ଡିସେମ୍ବର ଫାଷ୍ଟ ଭିତରେ ସୁଧି ଦିଅନ୍ତି ଆଉ ଦେବି କାହିଁ କଲି କାହିଁ କଲି? ତୋ ପ୍ରତି ମୋର ଯୋଉ ଧାରଣା ଖରାପ ଥିଲା ସେଟା ବଦଳିଗଲା ଯାହା ହଉ। ଆଉ ତୁ ଗୋଟେ ଶଳା ହିସାବ ହଉ ବିପଦରେ ପଡିଛୁ କହୁଛୁ କଣ ଭୋଜି କରିବ ଆଜ୍ଞା ହେଲେ 40 କେତେ ଭଳିଆ ଦେଇପାରିବେ ବର୍ତ୍ତମାନ 30,000 30,000 ଏତିକି ତ ହେଲେ ଆଉ 5,000 ଦେଲେ ଦବୁ ଲାଗେ ତୁ ତମ ଶଳା ହଉ ଦେଖିବା ଭାଇ ହଉ ଭାଇ ମୁଁ ତାହେଲେ ଆସୁଛି ତୋ ସ୍ତ୍ରୀ କାହିଁବି ମୋ ସ୍ତ୍ରୀ ହେଇପା ଅଟୋରେ ବସେଇ ଦେଇ କାହିଁକି ତୁ ଚଣ୍ଡାଳ ତାକୁ ମୋହରି ଦୁଆର ମୋର ବସେଇ ଦେଇକି ଆସିକି ଏଠି ଏତେ ସମୟ ହେଲା ଗପୁଥିଲୁ ସେ ଟିକେ ଲଙ୍ଗେଶ୍ୱର କଣ ଲେଡିସ୍ ମାର୍କେଟିଂ କରିବା ପାଇଁ ଯିବ ତ ସେଇଥିପାଇଁ ଅଟୋରେ ବସେଇ ଦେଇକି କଣ ଏକୁଟିଆ ବସିକି ନୂଆ ବୋଉଟା ଭାବୁଥିବ ନା ସେଟା ତ ତୁ ଅଟୋମେଟିକ ଯା ତାକୁ ଏଇଠିକି ନେଇକି ଆସିବୁ ତାକୁ ମୁଁ ଟିକେ ଦେଖିବି ତମେ ଟିକେ ସରବତ ଫରବତ ପିଇକି ଯିବ ଡାକ ହଉ ନା ମୋ ଭାଇ ଛାଡିବ ହଉ ମୁଁ ସାଙ୍ଗେ ସାଙ୍ଗେ ଡାକି ଦଉଛି ଆରେ ହଁ ଟିକେ ଏ ଭାଇ ଜଲିପି ଇଏ ମାଇଁ ଡାର୍ଲିଂ ଜଲିପି ଜଲିପି କିଏ ମୋ ସ୍ତ୍ରୀ ତୋ ସ୍ତ୍ରୀ ନା ଜଲିପି ଜଲିପି ପୁରା ଗରମ ଜଲିପି ହେଲେ ଜାଣିବ ଗରମ କି ନରମ ଡାକିବୁ ମାଇଁ ଡାର୍ଲିଂ ଜଲିପି ଆରେ ଭିତରକୁ ଆସିଲ ମୋ ଭାଇ ଟିକେ ତ ମୁଁ ଦେଖା କରିବେ ଆସ ଆସ ଏ ଜଲିପି ମ୍ୟାଡାମ ଟିକେ ଆସ ଆରେ ଆସ ଜଲିପି ମ୍ୟାଡାମ ଭିତରକୁ ଟିକେ ଆସ କି ଚାଲି ତୋ ସ୍ତ୍ରୀ ରହେ ଭାଇ ପୁରା ପଦ୍ମ ଫୁଲ ଫୁଟି ଯାଉଛି ଭାଇ ତା ଚାଲିଟା ତମକୁ ଫୁଟିଲା ଭଳିଆ ଦେଖାଗଲାଣି ତା କଳା ବିଷୟରେ ଜାଣିନି ଆପଣ ପାଗଳା ହେଇଯିବେ ତାର କି କଳା ବେ? ତା ଗଳାଟା ମିଠା ମିଠା ମାନେ ଏମିତି ମିଠା ଭାଇ ବିଶ୍ୱାସ କରିବନି ତା ଗଳାର ଆବାଜ ଶୁଣିଲା ପରେ କୋଇଲି ତେନ୍ତୁଲି ଗଛରୁ ଉଡ଼ିକି ପଳେଇ ଏ, ଏତେ ମିଠା ହୁଏ ମିଠା ଆଚ୍ଛା ଭାଇ ଏତେ ମିଠା ହୁଏ ତା କୋଉଲ ପଦେ କଣ କୋଉ ଟିକେ ଶୁଣେ ଭାଇ ଦେଖନ୍ତୁ ଆପଣ ମଉସା ଜୁହାର ଇସ୍, ନଷ୍ଟ କରିଦେଲା ବେ ନା ଶୁ- પેલા ଶଳା ଭାଉଜ ହବ ମତେ ବୋଉ ସାକର ଡାକୁଛୁ ବେ? ନା ନା ସେ ହିସାବ ଆକ୍ଚୁଆଲି ଜାଣିନି ଆଚ୍ଛା ଇଏ ଭାଇଟା ଭାଇ ଭାଇ ପ୍ରଣାମ ଗ୍ରହଣ କର ବେ, ଇଏ ନିଜେ କହୁଛି ନା ବେ? ନିଜେ ବେ, ମତେ ଲାଗୁଛି ମୁଁ ଟେପ ରେକର୍ଡ ଭାବୁଛି କଥା ତମର ଏ କି ମିଠା ହଉଛି ବେ? ହଁ, ଭାଇ ଚିନି ଶିରା ଲୋକ ଖାଲି ଝର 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 ଏ- ଏ, ଗୋଟେ କାମ କରିବୁ କଣ କହୁନାହାନ୍ତି ରାତିରେ ଯେତେବେଳେ ସେ ଶୋଇବ ତା ଏଇ ଓଠରେ କିରାସିନ ତେଲ ମାରିଦବୁ କାହିଁକି ଭାଇ ଆଉ ନହେଲେ ପିମ୍ପିଡ଼ି ଲାଗିଯିବ ଭାଇ ଏଗୁଡ଼ା ତମର ତ କଥା ମୋ ପ୍ରତି ଗଲାନି ମୁଁ ସେଥିପାଇଁ ଜାଣିଛି ଭାଇ ଆହୁରି ଗୋଟେ କଥା ଜାଣିଛ ନା ଆଉ କଣ? ନାଚି ଜାଣିଛି ଗାଇ ଜାଣିଛି ଇନଷ୍ଟାଗ୍ରାମ ପୁରା ଘାଣ୍ଟି ଦଉଛି ହେ 10,000 ଖଣ୍ଡେ ଫଲୋଅର୍ସ ତାର ନାଚି ଜାଣିଛି ଗାଇ ଜାଣିଛି ହଁ। ତାମାନେ ଗାନ୍ଧର୍ବ କଳା ଖୁନ୍ଦି ହେଇକି ରହି ଅଫିସିଆଣ୍ଟ ତା ତୋ ଉପରେ ମୋର ହିଂସା ହଉଛି ପୁଣି ନା
ଏମିତିକା ମାଲା ତୁ ବଇଥିଲେ ତମ ସିନା ସଦା ନାଚି ଜାଣିଛି ଗାଇ ଜାଣିଛି କହୁଛୁ ଯଦି ଏତେ କଥା ଜାଣି ସେ ଟିକେ ଆସିଛି ତା କୋଉନ ପଦେ ଗାଇକି ଟିକେ ନାଚିଦବୁ ମୁଁ ଟିକେ ଦେଖିଦେବି। ନାଇଁ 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 ମତେ ଲାଜ ଲାଗୁଛି। ନାଚ କଣ ବେ ଶଳା ଭାଉଜ ହବ ନଣନ୍ଦ ଦେଇ ପାଖରେ ଟିକେ ନାଚିଦବ ଲାଜ। ହଁ ଯେ ମୁଁ ନୂଆ ବୋହୂ ତ ସେଥିଲାଗି ଲାଜ ଲାଗୁଅଛି। ନୂଆ ବୋହୁ ଯେ ହେଲେ ଭଗବାନ ତମ ଦେହରେ ଗାନ୍ଧର୍ବ କଳା ଖୁନ୍ଦିକି ଦେଇଛି। ଆକ୍ଚୁଆଲି ତମେ ସେଟା ତାକୁ ପରିପ୍ରକାଶ କଲେ ଲୋକ ଜାଣିବେ ତମେ ଜଣେ କଳାକାରୀ। ନାଇଁ ମୁଁ ଲୋକଙ୍କୁ ଜଣେଇବାକୁ ଚାହୁଁନି ମୁଁ ହାଉସ ୱାଇଫ ହବାକୁ ଚାହୁଁଛି। ଠିକ ଅଛି ଯଦି ତମେ ଏତେ ବାଧ୍ୟ କରୁଛ ତାହେଲେ ମୁଁ କଳାକାରୀ ବୋଲି ଜଣେଇବି କିନ୍ତୁ ମତେ ଟିକେ ହେଲ୍ପ କରିବ ଭାଇ। ହେଲ୍ପ ମାନେ ମୋ ହାତ ସହିତ ହାତ ମିଶେଇ ପାଦ ସହିତ ପାଦ ମିଶେଇ ତମେ ଟିକେ ନାଚିବ। ଓ ମୋ କଳା ବି ଏଇ କାଇଦାରେ ସେ ଦେଖିଦେବ। ହେଲା ହେଲା ମୋ କଳା ଡବା ମୁଁ ଖୋଲିବି ତମେ ଆଗେ ନାଚ। ତାହେଲେ ଠିକ ଅଛି ଭାଇ ଏଇ ମୋ କଳା ଦେଖ। ଇଏ ଯୋଉ ଆକାରରେ ନାଚ ଗୀତ ଆରମ୍ଭ ହେଲାଣି ଭାଇ। ଇଏକୁ ଖାଲି ଦେଖିଲା ବେଳକୁ ମଜା ଲାଗୁନି ବେ। ଭାଇ କଣ କହୁଛନ୍ତି? ଟିକେ ଦରକାର ହଉଥିଲା ବେ କି ଏଇଟା ଗୋଟେ କଥା ଅଛି କି ଅଛି ମାନେ ଆଁ? ମୁଁ ବା ପାଗ ଦେଖି ମଦ ନେଇ ତୁ ଠିକ ମଶାଳା କି କଥା ଇଏ? ଏ ମ୍ୟାଡ଼ାମ ଟିକେ ରୁହ ମୁଁ ଖାଲି ଢୋକେ ମାରିଦିଏ ତମ ସହିତ ପୁରା ତାଳ ଦେଇକି ନାଚିବି ରୁହ। ଭାଇ ଇଏ ପାଣି ନାହିଁ ନା ଗ୍ଲାସଟା ଆଣେ ଆପଣ ସେଟା ଶୁଖିଲା ର ମାରିଦବ। ଭାଇ ଏ ପାଣି ଟିକେ ଆଣେ ର ମାରିଦବ କରିଦବ। ପୁରୁଣା ମଦୁଆ ଭଳିଆ ଜଣା ପଡୁଛି କଣ ଏତେ ପିଇଗଲାଣି ର ବିନା ପାଣିର। ଭାଇ ଏ ନହେଲେ ସାଙ୍ଗେ ସାଙ୍ଗେ ଯାଉଛି ଗୋଟେ ପାଣି ବୋତଲ। ଭାଇ ମୁଁ ବର୍ତ୍ତମାନ ଇନ୍ଦ୍ର ମୁଁ ଇନ୍ଦ୍ର ତୋଷ୍ଟ୍ରେ ଉର୍ବଶୀ ଉର୍ବଶୀ ନାଚିବେ ଇନ୍ଦ୍ର ରଖିବେ। ୟା ଭିତରେ ନାଚ ନାଚ ଉର୍ବଶୀ ନାଚ। ତୁ ୟା ଭିତରେ ଆସି ଗଳିଗଲୁ ତ ମୁଁ ନିଶା ଦୋହର ହେଇଗଲାଣି ଇଟା ପଟା କିଛି ଜାଣି ମଦ ଖାଇକି ନିଶା ଅବସ୍ଥାରେ ସୁନ୍ଦରୀକି ଧରିକି ନାଚିବା ମୋ ଦିଲ୍ଲୀ କାଟିଲେ କଣ ଭାଇ ସତରେ ମତେ ଟିକେ ନିଶା ହେଇ ଆଉ ଜୋର ନିଶା ହେଇଗଲାଣି ଆଉ ତୁ ଗୋଟେ କାମ କର କଣ ତୁ ଷ୍ଟ୍ରିକ୍ କରିନି ମତେ ଟିକେ ଦେଖେଇବ ଭାଇ ଭାଇ, କଣ କଣ ଏମିତି କଥାବାର୍ତ୍ତା କଣ ମାଗଣା ଦେଖି ମୁହଁ ଚୁଆ ଦେବି ମୁହଁ ଦେଖି ମୋ ଛୁଆ ଦବ ହଉ ତାହେଲେ ଠିକ ଅଛି ବିଶ୍ୱାସ ମାରିଦେଲେଣି ରେ ମୁହଁଟା ମତେ ଦେଖ ନାଇଁ ଆଗୁ ନେବି ସବୁ ନେବି ତାପରେ ଦେଖେଇବି ମୁଁ। ସବୁ ନେଇଯା ଦୁଃଖ ନାହିଁ ସେ ମୁହଁଟା ମତେ ଟିକେ ଦେଖାନି ସେ ମୁହଁଟା କଣ ହେଇଥିବ ଯେମିତି ନୂଆ ଛେନା ପୋଡ଼ ବାହାରୁଛି। ଭାଇ ଅପେକ୍ଷାରେ ଅନ୍ତ କାଟିଲେ ଏବେ ଦେଖ ଛେନାପୋଡ଼ କି ରସଗୋଲା। କଲକତ୍ତା ରସଗୋଲା। ବେ ବଣିଆ ଭାଇ ତୁ ମାଗିଲା ନା ମୁଁ ମାଗିଲା ଆକ୍ଚୁଆଲି ଭାଇ ତମର ଆଣା ପକେଇ କହୁଛି ପ୍ରଥମ ମାଇପ ଶେଷ ମାଇପ ଶାଳା ବଜାଉ ଲାଗିଲେ ଖେଳୁଛନ୍ତି ବୁଝିପାରୁନ। ନା ଏକ୍ଜାକ୍ଟ ମୋ ମାଗିଲା ତା ସବୁ ଆଇଟମ୍ ମିଶି ଯାଉଛି ମାନେ ମାନେ ତାର ଯୋଉ ଆଖି ପତା ନାକ ଏଗୁଡ଼ା ସବୁ ମୋ ସ୍ତ୍ରୀର ଯାତା ଭାଇ ଚିନ୍ତାରେ ପଡେନି ଦୁନିଆରେ ଅନେକ ଲୋକ ଗୋଟେ ଚେହେରାରେ ଅଛନ୍ତି। ନା ଏତେ ପରଫେକ୍ଟ ମିଶି ହଁ ମୋ ଭାଇ ମୁଁ ଦେଖିଛି ଜଣେ ଜଣେ ପୁରା ପଛ ବି ମିଶି ଯାଉଛି ଏ ମୋ ସ୍ତ୍ରୀ ଯେ ଭାଇ ନାଇଁ ମୁଁ ତାଙ୍କ ସ୍ତ୍ରୀ। ନା ନାଇଁ, ମୋ ସ୍ତ୍ରୀ ଦାନ୍ତ ଏଠି ଫର୍ଚା ୟାର ଫର୍ଚା କଣ ତମ ସ୍ତ୍ରୀ ଦାନ୍ତ ଏକା ଫର୍ଚା ଥିଲା ବୋଲି ଆଉ କାହା ଦାନ୍ତ ଫର୍ଚା ହବନି? ଭାଇ ବିଶ୍ୱାସ କରେ ମୋ ଭଳିଆ ଅନେକ ଫର୍ଚି ଦୁନିଆରେ ଅଛନ୍ତି। ନା ମତେ କାହିଁକି ଅବିଶ୍ୱାସ ନାଇଁ କଣ ଭାଇ କଣ ହେଲା? ମୋ ସ୍ତ୍ରୀ ପାଟି ବିଲେଇ ଘୋର କମ ଗନ୍ଧା ୟାର ଗନ୍ଧ ହଉଛି ଭାଇ କେଲେ ଖେଳୁଛ ନା କମେଣ୍ଟ କରୁଛୁ? ନାଇଁ ମୁଁ ଜାଣି ସାରିଲିଣି ତାଙ୍କ ସାଙ୍ଗରେ କିଛି ପୂର୍ବରୁ ଶତ୍ରୁତା ଅଛି ବୋଲି ମତେ କମେଣ୍ଟ କରୁଛୁ। ନାଇଁ ମୁଁ ପଳେଇବି ଆସ ଏଇଭଳିଆ ମୁଁ ଛାଡ଼ିବିନି ତୁ ମୋ ସ୍ତ୍ରୀ ମୋର ସନ୍ଦେହ ହଉଛି ମୁଁ ନାଇଁ। ପରୀକ୍ଷା କରି ମୋର ସନ୍ଦେହ ପରୀକ୍ଷା କରିବୁ। ହଁ। ଓକେ କଣ ପରୀକ୍ଷା କରିବା କଥା କହିଲ? ଶାଢ଼ୀ ଖସା ଭାଇ ଭାଇ ଅନ୍ତ ମୋ ଭାଇ ଏଉଠୁ ଭାଇ ଏଉଠୁ ଟିକେ କମୁରୁ ଟିକେ ଖସା ସେଇ କଥା କହୁନ କଣ ପାଇଁ? ଏଇଠି ମୋ ସ୍ତ୍ରୀର ଗୋଟେ କଳା ଡାଇମଣ୍ଡଟା ଥିଲା ଯଦି ନଥିବ ତୁ ତା ସ୍ତ୍ରୀ ଦେଖା ହଉ ତାହେଲେ ଠିକ ଅଛି ମୁଁ ଦେଖିଛି ଦେଖ। ଭାଇ ଧରା ভালো ଅଛି আলো ইয়ে মিঠি তুই এড়ে হারুন যদি তু ମୋ ମାଇକିନା ହେଇକି କହିଲୁନି ତା ମାଇକିନା
ହଁ ବି ମଉସା ଆକ୍ଚୁଆଲି ମୁଁ ତୋ ସ୍ତ୍ରୀ ଥିଲି କିନ୍ତୁ କେବେ କୋଉ ଦିନ ଆଜି ମନ୍ଦିର ଶାଦି କଲି ତାର ହେଇଗଲି ତ ତାର ହେଇଗଲେ ମୁଁ ଛାଡ଼ିଦେବି क्या करेगा ତ ସଂକୀର୍ଣ୍ଣରେ କିଛି ପିଦେବି ଚିଞ୍ଚୁ ମତେ ମୁଁ କ୍ଷେତ 50,000 ଦେଇଛି ବାପୁ ଚିଞ୍ଚୁ ମତେ ହଇରେ ଶଳା ବଣିଆ ଚୋର ଚୋଠା ଶଳା ଭାଷା ଠିକ ଶଳା କର। ବଣିଆ କୋଉଠି ସତ କହିଲେ ନେବି ଭାଷା ଠିକ ତ କର। ବଡ ହେଇ ଶାଳି ନେବି ବଡ ଭାଇ ଶାଳି। ଶଳାକୁ ଜୋତାର ସେକି ଦେଇ ଯିବି ଭାଷା ଠିକ କରି କଥା ତମେ ଶଳା ଭାଷା ମତେ ଶିଖଉଛୁ एक्सक्यूज मी हाँ? एक्चुअली मौसा आमे भद्र पिला भद्र हिसाବରେ କଥାବାର୍ତ୍ତା କଲେ ଆମେ ଖୁସି ଭଦ୍ର ପିଲା ତମେ ଆଜ୍ଞା, ମୋର ମଉସା। ଏମିତି ମାଇଲଣି ମୋର ଫୋଡ଼ିଲାଣି କହୁଛ ଭଦ୍ର ପିଲା ତମେ। ଆଗକୁ ଆହୁରି କିଛି କରିଦେଇ ପାରୁ ହଇରେ ଶଳା ଚୁତିଆ ଶଳା ବଣିଆ ଏଇ ବେ ମୋରି ମାଇକିଲାକୁ ବାହା ହେଇକି ମୋ ଠାରୁ ପଇସା ତୋ ନଉଛି ତା ପକେଇ କଥାବାର୍ତ୍ତା କର ଆଉ କିଏ ଦେଇଥାନ୍ତା ବୁଢା ବୁଝୁ ତା ପକେଇ କଥାବାର୍ତ୍ତା କର କଣ ଭାବୁଛୁ କି ବେ ତୁ ଏ ଏଇ, ଏ ବେ ଯୋଉ 30,000 ବର୍ତ୍ତମାନ ଦେଲି ପକା ହେ କି ଟଙ୍କା ପଇସା କଣ କି ଟଙ୍କା କିଏ ଦେଲା କେତେବେଳେ କାହାକୁ କଣ କଣ ଟଙ୍କା ଦବନି ଟଙ୍କା ଦବୁନି ଭାଇ ଭଲରେ ଭଲ ଟଙ୍କା ଦବ ନା କମିଟି ଲୋକଙ୍କୁ ଡାକିବି ଡାକିଲୁ ଡାକ ଡାକ କୋଉ କମିଟି ଡାକ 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 କମିଟି ଭାଇ କେହି ଆସିବେନି କମିଟି ଭାଇ କେହି ଆସିବେନି ଅନାନି ପଞ୍ଚାୟତ ଅଫିସ ପାଖର ତୋ ପାଖର ସବୁ ତୋ ପାଇଁ ସବୁଦିନ କଥା ଆଲୋଚନା ହଉଛି ତୋ ଚରିତ୍ର ବିଷୟରେ ଜାଣିଛନ୍ତି ଡାକିଲେ କେହି ଆସିବେ ଆଇଲେ ପାଡି ସାଇଲ ଲୋକ ଆଇଲେ ଆସିଲେନି? କେହି ଆଇଲେନି ଆଉ କିଛି କରିପାରିବୁ ରୋହିଙ୍ଗ୍ୟା ପଠାଣଙ୍କୁ ଡାକିବି କାହାକୁ ହେଇବା ପଠାଣ ନା କଣ ଦଇବୁ କଣ ଗୋଟେ ମାରିଦେଇ ଭଦଲ କୋଳା ଠିଆ ହଲ ଆମେ ବ୍ରାହ୍ମଣ ଲୋକ ଇଏ ପଠାଣକୁ ଡାକିକି ଆମକୁ ମାଡ଼ ଖାଇବ ମୋ ମା ମୋ ମାଉସୀ ଅନେଇଲୁ ତତେ ନନଷ୍ଟପ 100 ମାରିବି ଏକେ ଗଣିବି ତୁ ଆଉ ଗଣି ଶିଖିନୁ କିଲୋ ପୁଣି ମୂଳ ଆରମ୍ଭ କରିବି ହଇଲୋ ମିଠି ଆଳୁ ଚଟଣି କରିଦେବି ମିଠି ଯାକ ଦୂରେଇ ଛିପ ପଡୁଛି ମୁଁ ଭାବିଥିଲି ତୁ ଗୋଟେ ସାଧା ସିଧା ମାଇକିନିଆ ଆକ୍ଚୁଆଲି ତୁ ଯାହା ଭାବିଥିଲି ମୁଁ ତାଠୁ କୋଟି ଗୁଣେ ଭଲ ଲୋ ତୁ ତ ପକ୍କା ଘୋଡ଼ା ମୁହିଁ ତୁ ପକ୍କା ଘୋଡ଼ା ମୁହିଁ ଅଛୁ ହ୍ୱାଟ ଏଡେ ସୁନ୍ଦର ମୁହଁଟାକୁ ତୁ ଘୋଡା ମୁହଁ ବୋଲି କହୁଛୁ ମୋ ମୁହଁକୁ ଘୋଡା ମୁହଁ ଏଇ ହଇରେ ଝାଡାମତିଆ ବୁଢା ହଇରେ ପେଟ ବିନ୍ଧା ବାଡି ବସା ଯୋଗଣୀ ଖିଆ ଗଜା ବୁଢା ତୋ ମୁହଁଟାକୁ ଗଛ ଇନାରେ ଦେଖିଛୁ ତା ନାକ ଦେଖିଲ ଘୋଡା ନାକ ଭଳିଆ ହେଇଛି ଠିକ କହୁଛ ଭାଜି ଦେଲେ 6-7 ଜଣ ପଖାଳ ଖାଇବ କହିଲା ହାଇ ଚାଲ ଯା ମଉସା ଆମର ବାହାଘର ସରିଛି ଆମେ ଯାଉଛୁ ଆମର କେତେ କଣ କାମ ଅଛି ମୁଁ ଅଭିଶାପ ଦଉ ତୋର ହେଠି ପୋକ ଠିକ ଅଛି ମଉସା ମୁଁ ଆସୁଛି ବାଏ ବାଏ ତୁ ଭାବିଛୁ ମତେ ଆଉ ମାଇକିନା ମିଳିବେ ବେ ମୋ ପୁତୁରା ରୋହନ